কবিতা মনে পড়ু বেশি। ভাবুছি ମୁଁ ଭାବିବିନି ତୋ କଥା ବେଶୀ, ହେଲେ କ'ଣ ପାଇଁ ତୁ ମନେ ପଡ଼ୁ ବେଶୀ। ରଖିଲୁନି ସିନା ମତେ ତୋ ହୃଦୟରେ, ଏବେ ବି ମୋ ସ୍ପନ୍ଦନ ସ୍ମୃତି ଆଣେ। ଚନ୍ଦନ କସ୍ତୁରୀରେ ମହକେ ତୋର ଏ ହୃଦୟ, ଝିଅଟିଏ ତୁ ପ୍ରେମରେ ଏକ ସାଗର। ଦୂରେଇ ଗଲୁ ବୋଲି ମନେ ନାହିଁ ଘୃଣା, ଏବେ ବି ତୋ ସ୍ମୃତି ଏ ହୃଦୟରେ ଭରା। ଲାଜକୁଡ଼ି ଲତା ତୁ ଫୁଲେଇ ଜହ୍ନ, ଅଧା ଅଧା ତୋ ପ୍ରେମ ବୁଝେନି ମନ। ଝଡ଼ ପରି ଆସେ ତୋ ଅଦିନର ପ୍ରେମ, ଛାଡ଼ିଗଲା ପରେ ବହେ ବୈଶାଖୀ ପବନ। ହଁ ମନେ ପଡ଼ୁ ବେଶୀ ତୁ। ଭାବୁଛି ମୁଁ ଭାବିବିନି ତୋ କଥା ଆଉ ବେଶୀ। ହଁ ଭାବିବିନି ତୋ କଥା ଆଉ ବେଶୀ।